ଆକାଶ ପ୍ରିୟତମା ଏବେ ପିରତିରେ ପୋଷା ଖେଳିବା ଆସ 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 ପ୍ରିୟତମା ଏ ପିରତିରେ ପୋଷା ଖେଳିବା ଆସ ଆସ ଚୁମ୍ବନ ହୋଇବ ଚୁନ ପ୍ରୀତି ତୋର ହେବ ପାନ ହୋଇବ ଚୁନ ପ୍ରୀତି ତୋର ହେବ ପାନ ଆକୁତ ଦେୟ ବୁଆ ତୋର ଆକୁତ ଦେୟ ବୁଆ ତୋର ତୋର ଖିରି କାଟିବ ଏବେ ପିରତିରେ ପୋଷା ଖେଳିବା ଆସ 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 ପ୍ରିୟତମା ଏ ପିରତିରେ ପୋଷା ଖେଳିବା ଆସ ଆସ କହିଲେ ତୁ ମୋର ନବ ବଳା ଏବେ କୋମଳ ମତେ ବଳା ତୁମର କହିଲେ ହାରିଲେ ବସିବୁ ତଳେ ଦି ଜଣ ଭିତରେ ତଳେ ପାଲା ହଉଛି ଜଣେ ଜିତିବ ଜଣେ ହାରିବ ନା ଆଉ କଣ ଏଇ ଜାଗା ହାରିବ ଖେଳଟା ଦି ଜଣ ଭିତରେ ହବ ଜଣେ ଜିତିବ ଜଣେ ହାରିବ ନା କହିଲେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ପତି ପତ୍ନୀ ଭିତରେ ଯୋଉ ପ୍ରୀତି ଖେଳଟା ହବ ଜଣେ ଜିତିବ ଜଣେ ହାରିବ ନା ହଉ ହଉ ଯଦି ତମେ ହାରିଗଲ କବି କହିଲେ ହାରିଲେ ବସିବ ତଳେ ଜିତିଲେ ବସିବ ପୋଷା କାଠି କୁସାଉଳି ତୁ ଗଡ଼ାଇ ବୁଦ୍ଧିରେ ବାଳି ପୋଷା କାଠି କୁସାଉଳି ଗଡ଼ାଇ ବୁଦ୍ଧିରେ ବାଳି ପୋଷା କାଠି କୁସାଉଳି ଗଡ଼ାଇ ବୁଦ୍ଧିରେ ବାଳି ପୋଷା କାଠି କୁସାଉଳି ପ୍ରିୟତମା ବିରତିରେ ପୋଷା ବହୁତ ମିଠା ଚୁମ୍ବନ ହୋଇବ ଚୁନ ପ୍ରୀତି ତୋର ହେବ ପାନ ଚୁମ୍ବନ ହୋଇବ ଚୁନ ପ୍ରୀତି ତୋର ହେବ।
କଣ ଏବେ ବୁଝିଲୁ ନା ଖାଲି କଣ ସେତିକି ତୁମନ ହେଲା ତୁନ ପ୍ରୀତି ତୋର ହେଲା କାନ ଆଲି କାଟିରେ କାଟିକି ପାନ ଖାଇବି ନାଇଁ ନା ଖାଲି କଣ ଏତିକି ହେ କହିର ତୋର ଧର ବର୍ଣ୍ଣନା ହେଲା ତୋର ଅଧର ବର୍ଣ୍ଣନା ହେଲା ଏଥର ଏଥର ଏବେ ପାନ କ୍ଷୀର ସବୁ ପାଇଗଲ ଗୁରୁ କଣ କହିଲେ ସେ ପାନ ଖଣ୍ଡିଏ ଖାଇଦେଲା ମାନେ ଓଠଟା ଲାଗିଯିବନି ଅଟା ହେଇଯିବନି ଆଉ ସେ ପାନ ମୁଁ ଖାଇକି ନା ଆଉ କଣ ତୁମେ ଅଧିକ ମତେ କହିବ ଠିକ ଭଲ ଲାଗିଲା ଆପଣଙ୍କ ଗୁରୁ ଯେମିତି ଆପଣ ସେମିତି ଆପଣଙ୍କ ଲେଖା ଗାଇବା ଭଲ ଲାଗୁଛି ସବୁ ବହୁ ଚୌପଦୀ ମନରେ ଅଛି ଯେ ଆଉ ଟିକେ ଯୁଗକୁ ଯିବୁ କି ଆହୁରି ଯୁଗକୁ ଗଲେ ବହୁତ ଚୌପଦୀ ମୋ ପେଟରେ ଅଛି ଯେ ଯଦି ରାତି ସାରା ମୁଁ ଗାଇବି ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।